ଦେଖିଦେଲୁ ବର୍ତ୍ତମାନ ଆମେ ଆସି ଯାଇଛୁ ଚନ୍ଦନପୁର। ମୋ ସାଙ୍ଗ ଦୋକାନ ମୋବାଇଲ ଦୋକାନ ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଅନଲାଇନ ପୁରା A to Z ସବୁ କାମ ହଉଛି। ଏଇଟା ବି ନା ସେଇଟା ନୁହଁ ମାଗଣା ଡ୍ରିଙ୍କ୍। ଏଠି ବର୍ତ୍ତମାନ ଇନକମ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ ସମସ୍ତ ପ୍ରକାର ଆବେଦନ ଅନଲାଇନ, ଜମି ପଟ୍ଟା କାମ ସବୁ କିଛି ହଉଛି। ଆଉ ଆମର ପୁରା ମୋବାଇଲ କମ୍ୟୁନିକେସନ ସବୁ ଲୋକ ଜାଣିବେ କେମିତି, ଲୋକ ଜାଣିବେ କେମିତି, ଲୋକ କଣ କେନ୍ତା ଜାଣିବେ। ବର୍ତ୍ତମାନ ଆସିଛି ଆମର ବାବୁ ପ୍ରଶାନ୍ତ ବାବୁ ଆସିଛନ୍ତି। ଆଜି ବାବୁ ଥାନାରେ କୋଉଠୁ ଆସିଛନ୍ତି କହିଲ? ଇଏ ଆସିଛନ୍ତି ଆମର ବିଜୟଗୁଡାରୁ ଆସିଛନ୍ତି। ଆଜି ଆସିକି ଦେଖା ହେଲେ। ମୁଁ ଆସିଥିଲି ଚନ୍ଦନପୁର ହେଡଫୋନ ଗୋଟେ ନେବା ପାଇଁ। ହେମ ବାବୁ କଲ୍ କରିଥିଲି, କଲ୍ କରିକି ଆସିଲି। ବର୍ତ୍ତମାନ ଆସିଲେ ଆମର ବାବୁ ଦେଖା ହେଲେ। ବାବୁ ଦେଖା ହେଲେ ଆଜି ଗୋଟେ ପାର୍ଟିଟା ଧୁମ ହବ। ବାବା ସକାଳୁ ଜାଣିଲଣି ମାନେ ଏତେବେଳେ ବାବା ଜାଣିଛନ୍ତି ସେ ପହଞ୍ଚିବା କଥା। ମେମୋରି ଟୋଟାଲ ଫୁଲ ହବନି ମୋର, ସବୁ ସାଙ୍ଗେ ସାଙ୍ଗେ ଅପଲୋଡ ହଉଛି। ଆଉ କୋଉଠି କହିଲୁ? ୟୁଟ୍ୟୁବ ରେ। ମାଛ ନେଇଗଲେ ହନ୍ତାରେ। ମୋ ପାଖରେ କେତେ 40 ଟଙ୍କା ଅଛି। କୋଉ ମାଛ?